ଯେହେତୁ ଆଜି ସୂର୍ଯ୍ୟପରାଗ ହେଉଛି ସୂର୍ଯ୍ୟକେତୁର ଗ୍ରହଣ ଦୋଷଟା କୁହାଯାଏ ଖଣ୍ଡ ଗ୍ରାସ କୁହାଯାଏ ବିଶେଷ କରି ଯେହେତୁ ଆଂଶିକ ସୂର୍ଯ୍ୟ ଗ୍ରହଣ ହେଉଛି ଆପଣଙ୍କର ସୂର୍ଯ୍ୟକେତୁର ଖଣ୍ଡ ଗ୍ରାସ ହେଉଛି ଆପଣଙ୍କର ଶୁଭାଶୁଭ ବିଶେଷ କରି ଦେଖିବାକୁ ଗଲେ ଆପଣଙ୍କର ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ ଆଂଶିକ ଭାବରେ ପଡ଼ିବ କିନ୍ତୁ ଯେ ଗ୍ରହଣ ଲାଗୁଛି ଆପଣଙ୍କର ଯେହେତୁ ସନ୍ଧ୍ୟା ଚାରିଟା ଛପନ ମିନିଟ୍ରେ ଲାଗିବ ଏବଂ ମୋକ୍ଷ ହେବ ଛଅଟା ଛବିଶ ମିନିଟ୍ରେ ଗ୍ରହଣର ସମୟ ରହୁଛି ଘଣ୍ଟେ ଦେଢ଼ ଘଣ୍ଟା ରହୁଛି ଏବଂ ଦେଢ଼ ଆପଣଙ୍କର ଯେହେତୁ ଚାରିଟା ଛପନ ମିନିଟ୍ରେ ଲାଗୁଛି ବାର ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରାଯାଉଛି ଏଇ ସମୟରେ ବିଶେଷ କରି ରୋଷେଇ ଅନ୍ନ ଭୋଜନ ଇତ୍ୟାଦି କରିବା ନିଷେଧ ରହୁଛି ଗ୍ରହଣ ସମୟରେ ଆପଣଙ୍କର ବିଶେଷ କରି ରୋଷେଇ ଆପଣଙ୍କର ତ୍ୟାଗ କରିବା ନିହାତି ଦରକାର ଏବଂ ଶୁଭାଶୁଭ ବିଶେଷ କରି ଆପଣଙ୍କର ପୂଜା ନୀତି ଇତ୍ୟାଦି କରିବା ଦରକାର ନାହିଁ ଆବଶ୍ୟକ ନାହିଁ ଏବଂ ଯାତ୍ରା ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟ ମଧ୍ୟ যদি দেখিবা যে যিহেতু এই যি বৰ্তমান লাগু আলোচনা কৰা যাওঁ বা কোৱা যাওক গোটেই লম্বা পৰগ বুলি তে পূৰ্বৰ আপোনাৰ নজৰ সেই ৰে বৰ লম্বা সূৰ্যপৰাগ কেম থৰপচোন বৰ্তমান আজি পৰগ হ'ব বিচে

ৰাশি মানে অশুভ প্ৰভাৱ নাই কিন্তু দেখোন নাই দেখিলে আপোনাক অশুভ প্ৰভাৱ ৰ କନ୍ୟାରାଶି ପାଇଁ ଏତେ ଅଶୁଭ ପ୍ରଭାବ ନାହିଁ କନ୍ୟାରାଶିର ବ୍ୟକ୍ତିମାନେ ବିଶେଷ କରି ଆପଣଙ୍କୁ ପରାଗ ଯଦି ଦେଖୁଛନ୍ତି ତାହେଲେ ପରାଗ ପରେ କିଛି ଦାନ ଏବଂ ଜପ ମଧ୍ୟ କରିବା ଆବଶ୍ୟକ ରହୁଛି କିନ୍ତୁ କନ୍ୟାରାଶି ପାଇଁ ବିଶେଷ ଅସୁବିଧା ଏତେ ନାହିଁ

मोख्यो छटा छब्बिस मिनिट सन्ध्या समय रहे देखतेब मध्य ग्रहण मध्य ग्रहण समय आमे यु देखि पार जोटाकि आपि पाँचटा पचास रु समय आमे मिनटप्रै आम देखिपार कि आंशिक भावना जे के प्रभाव रुचि सूर्य केतुर ग्रहण रुचि आंशिक ग्रहण कुरा पूर्ण ग्रहण नुह जु सन्ध्या समय रह नहीं तो मेरे संध्या समय में रोज़ आंशिक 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 पराग्राह हो है।